ପ୍ରତି ଆମେ ଦୃଷ୍ଟି ଦେଉଛୁ। ଆମେ ସମସ୍ତଙ୍କୁ ଅନୁରୋଧ ମଧ୍ୟ କରିଥିଲୁ, ସମସ୍ତଙ୍କୁ ଆହ୍ୱାନ ଆପିଲ୍ କରିଥିଲୁ ଯେ କୌଣସି ଏମିତି ଜିନିଷ ଗୋଟେ ପୂଜା ପୂଜାରେ ନ କରିବା ପାଇଁ, ଯଦ୍ୱାରା ଆମର ଭାବବେଗ, ଧାର୍ମିକ ଭାବବେଗ ବା ଧାର୍ମିକ ଭାବନା ପ୍ରତି କିଛି ଆଘାତ ହେବ। କିନ୍ତୁ ଯଦି କାହାର ଭାବବେଗ ଆଘାତ ହେଉଛି ବା କିଛି ପ୍ରୋବ୍ଲେମ ବା ପ୍ରୋବ୍ଲେମେଟିକ୍ ସିଚୁଏସନ୍ ଆରାଇଜ୍ କରିବା ପାଇଁ ଯଦି ଆମେ ଭାବିଲୁ, ତାହେଲେ ନିଶ୍ଚିତ ଭାବରେ ଆମେ ତାଙ୍କୁ ଆଇନଗତ ଦିଗରେ ମଧ୍ୟ ତର୍ଜମା କରି ତାଙ୍କୁ ନିବୃତ୍ତ କରିବୁ ଏ ପ୍ରକାର କାର୍ଯ୍ୟକ୍ରମ କରିବା।